কি করছো? ମଠରେ ଫେନା ଗଛ ପାଖରେ ଗୋଟିଏ ଗଛ ଉଠିଥିଲା, ଆମେ ସେ ବିଷୟରେ କିଛି ଜାଣିନଥିଲୁ। ଯେତେବେଳେ ଜାଣିଲୁ ଏଇଟା ବ୍ରହ୍ମ କମଳ ଗଛ ବୋଲି, ଆଜି ସେ ଫୁଲ ଫୁଟିଲା। ତେଣୁକରି ଆମେ ଆଣିଛୁ ଠାକୁରଙ୍କୁ ଦର୍ଶନ, ବାବାଙ୍କର ନିର୍ଦ୍ଦେଶ ହେଲା, ତେଣୁକରି ମୁଁ ଆଣିଛି ଜଗନ୍ନାଥଙ୍କ ପାଖରେ ସମର୍ପଣ କରିବା ପାଇଁ। ଏ ଫୁଲ ନାଁଟା କ'ଣ ଆଉଥରେ କହିବେ? ବ୍ରହ୍ମ କମଳ। ବ୍ରହ୍ମ କମଳ ଆଜ୍ଞା। ଆପଣ ଆଣିଛନ୍ତି ଜଗନ୍ନାଥ ଦର୍ଶନ ଦେବା ପାଇଁ? ଫୁଲ ଫୁଲ।